ଘରର ବାଥରୁମ୍ ସହିତ ମଧ୍ୟ ଜଡ଼ିତ ଥାଏ ବାସ୍ତୁ ଦୋଷ। ଏହାକୁ ଦୂର କରିବା ଦ୍ୱାରା ଅନେକ ସମସ୍ୟାରୁ ମିଳିଥାଏ ମୁକ୍ତି। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ପ୍ରତ୍ୟେକ ସ୍ଥାନ ପାଇଁ କିଛି ଖାସ ନିୟମ ରହିଛି। ଏହି ନିୟମ ପାଳନ କରିବା ଦ୍ୱାରା ଘରେ ସର୍ବଦା ନକାରାତ୍ମକ ଉର୍ଜା ପ୍ରଭାବିତ ହୋଇନଥାଏ। ବାସ୍ତୁଶାସ୍ତ୍ରରେ ଘରର ମୁଖ୍ୟ ଦ୍ୱାରଠାରୁ ଷ୍ଟୋର୍ ରୁମ୍ ପର୍ଯ୍ୟନ୍ତ ବିଭିନ୍ନ ନିୟମ ପାଳନ ହୋଇଥାଏ। ସେହିପରି ବାଥରୁମ୍ ଘରର ମୁଖ୍ୟ ଅଂଶ ହୋଇଥାଏ। ଏହି ସ୍ଥାନରେ ରାହୁ ଗ୍ରହର ସବୁଠାରୁ ବେଶୀ ପ୍ରଭାବ ପଡ଼ିଥାଏ। ଏହି କାରଣରୁ ବାଥରୁମ୍ ସହ ଜଡ଼ିତ ଥିବା ବାସ୍ତୁ ନିୟମ ଉପରେ ଖାସ୍ ଧ୍ୟାନ ରଖିବା ଉଚିତ। ଜାଣନ୍ତୁ ବାଥରୁମ୍ ସହ ଜଡ଼ିତ ଥିବା ବାସ୍ତୁଶାସ୍ତ୍ର ନିୟମ ବିଷୟରେ। ବାଥରୁମ୍ ଘରର ପଶ୍ଚିମ ଦକ୍ଷିଣ କୋଣରେ ରହିବା ଉଚିତ। ଏହା ବ୍ୟତୀତ ଉତ୍ତର ପଶ୍ଚିମ କୋଣରେ ମଧ୍ୟ ବାଥରୁମ୍ ତିଆରି କରାଯାଇପାରିବ। ବାଥରୁମ୍ର ବାସ୍ତୁଦୋଷ ଦୂର କରିବା ପାଇଁ କାଚ ପାତ୍ରରେ ଲୁଣ ରଖନ୍ତୁ ଏବଂ ଏହାକୁ ସପ୍ତାହରେ ଥରେ ବଦଳାନ୍ତୁ। ବାଥରୁମ୍ରେ ପାଣି କଳ ଉତ୍ତର କିମ୍ବା ପୂର୍ବ ଦିଗରେ ରହିବା ଶୁଭ ହୋଇଥାଏ। ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ପାଣି ବାହାରିବା ଦ୍ୱାରା ଘରେ ଆର୍ଥିକ ଅଭାବ ସୃଷ୍ଟି ହୋଇଥାଏ। ଯଦି ଆପଣ ବାଥରୁମ୍ ମଧ୍ୟରେ ଦର୍ପଣ ରଖିଛନ୍ତି ତେବେ ଏହାକୁ ବାଥରୁମ୍ ଘର କବାଟ ସାମ୍ନାରେ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ସେହିପରି ବାଥରୁମ୍ ଘରେ ବାଲ୍ଟି କିମ୍ବା ଟବ୍କୁ ଖାଲି ରଖନ୍ତୁ ନାହିଁ। ଏଥିରେ ପାଣି ପୂର୍ଣ୍ଣ ହୋଇ ରହିବା ଦ୍ୱାରା ଘରେ ସର୍ବଦା ସୁଖ ଶାନ୍ତି ବଜାୟ ରହିବ। ବାଥରୁମ୍ରେ ନୀଳ ରଙ୍ଗର ବାଲ୍ଟି ନିଶ୍ଚିନ୍ତ ରଖନ୍ତୁ କାରଣ ନୀଳ ରଙ୍ଗ ସମ୍ପନ୍ନତାର ପ୍ରତୀକ ଅଟେ। ସେହିପରି ବାଥରୁମ୍ ଘରର କବାଟରେ କ୍ରିଷ୍ଟାଲ୍ ବଲ୍ ଝୁଲାଇ ରଖିବା ଦ୍ୱାରା ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିନଥାଏ। ଏହା ମଧ୍ୟରେ ବିଜୁଳି ଉପକରଣ ସର୍ବଦା ଦକ୍ଷିଣ ପୂର୍ବ ବା ଅଗ୍ନେୟ କୋଣରେ ରଖିବା ଉଚିତ। ବାଥରୁମ୍ ଘରର କଳକୁ ସର୍ବଦା ପାଣି ନ ବାହାରୁଥିବା ଉପରେ ଧ୍ୟାନ ରଖନ୍ତୁ କାରଣ ଏହାସହ ଅନେକ ବାସ୍ତୁ ଦୋଷ ଜଡ଼ିତ ହୋଇ ରହିଥାଏ।